Welcome back student. ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ନବମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର ପ୍ରଥମ ଗଦ୍ୟ ଅଧ୍ୟାୟ, ଯାହାର ନାମ ହେଉଛି ଜାତୀୟ ଜୀବନ। ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଏହି ବିଷୟକୁ ଆଲୋଚନା କରିବା। ତ ପ୍ରଥମେ ଜାଣିନେବା କି କବିଙ୍କ ପରିଚୟ କ'ଣ, କେଉଁ କବି ଏହାକୁ ଲେଖିଛନ୍ତି। ତ କବିଙ୍କ ନାମ ହେଉଛି ମଧୁସୂଦନ ଦାସ। ତ ତାଙ୍କ ବିଷୟରେ କିଛି ପରିଚୟ ଦେବା ଦରକାର ନାହିଁ। ସିଏ ହେଉଛନ୍ତି ଆମ ଉତ୍କଳର ଗୌରବ, ମାନେ ଉତ୍କଳ ଗୌରବ ମଧୁସୂଦନ ଦାସ। ତ ତାଙ୍କର କ'ଣ କ'ଣ ପ୍ରବନ୍ଧ ଅଛି, ସେ କେଉଁ କେଉଁ ଓଡ଼ିଆ ସାହିତ୍ୟ ବହି ଲେଖିଛନ୍ତି, ଏହି ବିଷୟଟି ତାଙ୍କର କେଉଁ ପ୍ରବନ୍ଧରୁ ଆସିଅଛି, ତାଙ୍କ ବିଷୟରେ ବିଶେଷ କରିକି ପଢ଼ିବା। କିନ୍ତୁ ତା ପୂର୍ବରୁ ଆମେ ପ୍ରଥମେ ଆପଣଙ୍କୁ କହି ରଖୁଛୁ କି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଏବଂ ଏହାପରେ ଯେଉଁ ଅଲ୍ ନୋଟିଫିକେସନ୍ ଶୋ କରୁଛି, ତାହାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେଉଁ ରେଗୁଲାରଲି ଦୁଇଟି କ୍ଲାସେସ୍ ଅପଲୋଡ଼ କରୁଛୁ, ତାହା ଆପଣ ଡେଲି ବେସିସ୍ରେ ପ୍ରିମିୟର ହେବା ସମୟରେ ହିଁ ପାଇପାରିବେ। ତ ନିହାତି ଭାବରେ ଷ୍ଟୁଡେଣ୍ଟ, ଏହା ବ୍ୟତୀତ ଆମେ ରେଗୁଲାରଲି ତ ନୁହଁ, ସପ୍ତାହକୁ 3 ଦିନ ଆପଣମାନଙ୍କୁ ସ୍ପୋକେନ୍ ଇଂଲିଶର କ୍ଲାସ୍ ସନ୍ଧ୍ୟା 7ଟା ସମୟରେ ରଖୁଛୁ। କିନ୍ତୁ ଡେଲି ବେସିସ୍ରେ ଯେଉଁ କ୍ଲାସେସ୍ ଗୁଡ଼ିକ ରହୁଛି, ସକାଳ 10ଟାରେ ଗୋଟେ କ୍ଲାସେସ୍ ରହୁଛି ଏବଂ ସନ୍ଧ୍ୟା 7ଟାରେ ଆଉ ଗୋଟିଏ କ୍ଲାସେସ୍ ରହୁଛି। ତ ନିଶ୍ଚିତ ଭାବରେ ପ୍ରତି ସପ୍ତାହରେ ଆପଣମାନଙ୍କର ସଣ୍ଡେରେ ଗୋଟେ ଗୋଟେ ଟେଷ୍ଟ ହେବ। ପ୍ରତି ମାସରେ ଆପଣମାନଙ୍କର ଗୋଟେ ଗୋଟେ ସ୍କଲାରସିପ୍ ଟେଷ୍ଟ ହେବ। ଏତେ ସବୁ ଫାଇଦା ପାଉଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ରଖିଥାନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିଷୟକୁ। ତ ପ୍ରଥମେ ଲେଖକଙ୍କର, ମାନେ କବିଙ୍କର ପରିଚୟ ପଢ଼ି ନେବା। ତ କବିଙ୍କ ପରିଚୟ କ'ଣ ବା ପଢ଼ିବା? ସେ ତ ଆମ ଉତ୍କଳର ଗୌରବ ଅଟନ୍ତି। ଆମେ ଛୋଟବେଳୁ ତାଙ୍କ ବିଷୟରେ ବହୁତ କିଛି ପଢ଼ିଛେ। ତଥାପି ଆମର ଏଇଟା ଗୋଟେ କର୍ତ୍ତବ୍ୟ, ବିଷୟ ଭିତରକୁ ଯିବା ପୂର୍ବରୁ ତାଙ୍କର ପରିଚୟ ଟିକେ ପଢ଼ି ନେବା। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ। କ'ଣ କହିଲେ ଷ୍ଟୁଡେଣ୍ଟ? କବି ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ। ସେ ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା। ତାଙ୍କର ପ୍ରତ୍ୟକ୍ଷ ପ୍ରେରଣା ଓ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ତାଙ୍କ ପ୍ରେରଣାରେ ଏବଂ ତାଙ୍କ ନେତୃତ୍ୱରେ, ପ୍ରେରଣାରେ ମାନେ ତାଙ୍କ କହିବା ଅନୁସାରେ ଏବଂ ନେତୃତ୍ୱରେ ମାନେ ତାଙ୍କ ଲିଡରସିପ୍ରେ ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠିତ ହୋଇଥିଲା। ଏଇଟା ସର୍ଟ କୋଶ୍ଚିନ୍ ଆପଣଙ୍କର ପଡ଼ୁଛି। ଓକେ, ଏଇଟା ବୋର୍ଡ଼ ଏକ୍ଜାମରେ ମ୍ୟାକ୍ସିମମ୍ ଟାଇମ୍ ସର୍ଟ କୋଶ୍ଚିନ୍ ପଡ଼ୁଛି। ଭାରତରେ ସର୍ବପ୍ରଥମେ ଭାଷାକୁ ଭିତ୍ତି କରି 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା ଏବଂ ଗଠନ ହେବାର ସ୍ୱପ୍ନ ମଧ୍ୟ ସାକାର ହୋଇଥିଲା। ତେଣୁକରି ଆମେ ଉତ୍କଳ ଦିବସ କେଉଁ କେଉଁ ଦିନରେ ପାଳନ କରୁଛେ? ଏପ୍ରିଲ 1 ତାରିଖରେ। ଓକେ, ଓଡ଼ିଶାର ମାଟି, ମଣିଷ ଓ ଭାଷାକୁ ସେ ପ୍ରାଣ ଭରି ଭଲ ପାଉଥିଲେ। ଓଡ଼ିଶାର ଶିଳ୍ପ, ରାଜନୀତି, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଥିଲା। ଆଇନ ଓ ବ୍ୟବସାୟ, ରାଜନୀତି ଓ ସାମ୍ବାଦିକତା, ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ମଧୁସୂଦନଙ୍କ ସମଗ୍ର ଜୀବନ ଓଡ଼ିଶା ପାଇଁ ଉତ୍ସର୍ଗୀକୃତ ଥିଲା। ସ୍ୱାଭିମାନର ସହିତ କିପରି ବଞ୍ଚିବାକୁ ହୁଏ, ତାହା ଓଡ଼ିଆମାନଙ୍କୁ ସେ ଶିଖାଇ ଯାଇଛନ୍ତି। ତାଙ୍କର କର୍ମମୟ ଜୀବନରେ ସାହିତ୍ୟ ସାଧନା ନିମିତ୍ତ ସେ ଅଧିକ ସମୟ ପାଇନଥିଲେ ହେଁ ନିଶ୍ଚେଷ୍ଟ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଯେଉଁ ସାତଗୋଟି ଦେଶାତ୍ମବୋଧକ କବିତା ରଚନା କରିଛନ୍ତି ବା କରିଥିଲେ, ତାହା ତାଙ୍କ ସାରସ୍ୱତ ମାନସର ଯଥାର୍ଥ ପରିଚୟ ପ୍ରଦାନ କରୁଛି। ଅର୍ଥାତ୍ ସେ ଯଥେଷ୍ଟ ସମୟ ପାଇନଥିଲେ ଓଡ଼ିଆ ସାହିତ୍ୟକୁ ବହୁତ ଆଗକୁ ନେବାକୁ, ଓଡ଼ିଆ ସାହିତ୍ୟରେ କିଛି ଲେଖିବାକୁ। କିନ୍ତୁ ଏହି ସବୁ ଭିତରେ ସେ ଯେଉଁ ସାତ ଗୋଟି ରଚନା କରିଛନ୍ତି, ଯେଉଁ ସାତ ଗୋଟି ଦେଶାତ୍ମକ ବୋଧକ କବିତା ରଚନା କରିଛନ୍ତି, ତାହା ତାଙ୍କ ସାରସ୍ୱତ ବା ମାନସର ଯଥାର୍ଥ ପରିଚୟ ପ୍ରଦାନ କରିପାରୁଛି। ଏବେ ଆଉ କ'ଣ ପଢ଼ିବା ତାଙ୍କ ବିଷୟରେ? ସଂଶ୍ଳିଷ୍ଟ ଜାତୀୟ ଜୀବନ, ମାନେ ଆମର ଏହି ବିଷୟ ଜାତୀୟ ବିଷୟ ଜାତୀୟ ଜୀବନ କେଉଁ ବହିରୁ ଆସିଅଛି? ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ। ମନେ ରଖନ୍ତୁ, ପ୍ରପରଲି ଏଇଟା ପଡ଼ୁଛି ପରୀକ୍ଷାରେ। ସଂଶ୍ଳିଷ୍ଟ ଜାତୀୟ ଜୀବନ ମାନେ ଏହି ଆନିତ ଜାତୀୟ ଜୀବନ ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ, ମାନେ ଗୋଟେ ଯେଉଁ ମିଟିଂ ବସିଥିଲା ଉତ୍କଳ ସମ୍ମିଳନୀରେ, ସେହିଥିରୁ ହିଁ ଆସିଅଛି। ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ ମାନେ ଯେଉଁ ଭାଷଣ ଦିଆଯାଇଥିଲା, ସେହି ସବୁର ଏଇଟା ହେଉଛି ଗୋଟେ ଛୋଟ ରୂପ। ମାନେ କ'ଣ କୁହନ୍ତି ଏଟାକୁ? ଅଳ୍ପ ଆକାରରେ ସେ ବର୍ଣ୍ଣନା କରିକି ଲେଖିଛନ୍ତି। ଜାତୀୟ ଜୀବନ ଏବଂ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କର ନିରୂପଣ, ଜାତୀୟ ଜୀବନର ସ୍ୱରୂପ ଓ ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ପାଇଁ ନିମିତ୍ତ ଏଥିରେ ଉଦ୍ବୋଧନ ଦିଆଯାଇଛି। ଅର୍ଥାତ୍ ଆମ ଓଡ଼ିଆ ଜାତିଙ୍କ ପାଇଁ କିଛି ଏହି ବିଷୟରେ ବୁଝାଯାଇଛି। ସେ କହିଛନ୍ତି, ଏହି ବିଷୟ ମଧ୍ୟରେ ଜାତୀୟ ଜୀବନ ଓ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କର ନିରୂପଣ, ଜାତୀୟ ଜୀବନର ସ୍ୱରୂପ ଓ ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ନିମିତ୍ତ ଏଥିରେ ଉଦ୍ବୋଧନ ଦେଇଥିଲେ। ମାନେ ଯେଉଁମାନେ ଆମ ଦେଶରେ ତ ଅନେକ ରାଜ୍ୟ ଅଛି, ସେମାନେ ପରାଧୀନ ମଧ୍ୟ ଅଛନ୍ତି। ଓଡ଼ିଶାରେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜକୁ ପରାଧୀନ ବୋଲି ମନେ କରନ୍ତି। ଆଉ ଏହି ପରାଧୀନ ସମୟରେ ସେମାନେ ଯଦି ସପୋର୍ଟ କରିବେ, ସମସ୍ତେ ଏକଜୁଟ ହେବେ, ତାହେଲେ ନିଶ୍ଚିତ ଭାବେ ଆମେ ସ୍ୱାଧୀନ ହେବା ଏବଂ ସବୁ ପ୍ରକାରର ଦେଶାତ୍ମକ ଭାବରେ ସେ କିଛି ନା କିଛି ଏହି ବିଷୟ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ। ଏହି ଯେଉଁ ରହିଥିଲା ଅଧିବେଶନରେ ଯେଉଁ ଭାଷଣ ରହିଥିଲା, ସେଇଥିରେ ଯାହା ଯାହା ସବୁ ଭାଷଣ ରହିଥିଲା, ସେହି ସବୁକୁ ସେ ଏହି ବିଷୟ ମଧ୍ୟରେ ଆଲୋଚନା କରିଛନ୍ତି। ତ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ଥରେ ନିଜକୁ ନିଜେ ପ୍ରଶ୍ନ କରିବା, ଆମ୍ଭମାନଙ୍କ ମଧ୍ୟରେ ଜାତୀୟ ଜୀବନ ଅଛି କି? ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଜୀବନ ଆବଶ୍ୟକ। କ'ଣ? ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଜୀବନ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ବ୍ୟକ୍ତିଗତ ଜୀବନ। ଜୀବନ କ୍ଷଣସ୍ଥାୟୀ ଅଟେ, ତାହା କାଲି ଶ୍ମଶାନରେ ଶେଷ ହେବ। ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ, ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ସେ କ'ଣ କହୁଛନ୍ତି? ଆମେ ଯେଉଁଟାକୁ ଜୀବନ ବୋଲି କହୁଛେ, ସେଇଟା ଆମର କ୍ଷଣସ୍ଥାୟୀ ଅଟେ। ସେଇଟା କାଲି ଦିନେ ନା ଦିନେ ଶ୍ମଶାନରେ ଲୀନ ହେବ। କିନ୍ତୁ ଯେଉଁ ଆତ୍ମା ଅଛି, ସେଇଟା କିନ୍ତୁ ଭଗବାନଙ୍କ ପାଖରେ ପହଞ୍ଚି ପାରିବ, ଯଦି ଆମେ ଉଚିତ କର୍ମ କରିବା। ତେବେ ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି, ଅର୍ଥାତ୍ ମୋର ସ୍ତ୍ରୀ, ମୋର ଅପତ୍ୟ, ମୋର ସମ୍ପତ୍ତି ଓ ଭୂତ ପାର୍ଥିବ ଭାବଗୁଡ଼ିକ ମୋତେ ପ୍ରତିକ୍ଷଣ ତଳକୁ ଓଟାରୁ ଅଛି। ଅର୍ଥାତ୍ ଏହା ମୋତେ ଭିଡ଼ିକି ଧରୁଛି ନିଜର ନିଜର କହିକି। ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀୟ ଶକ୍ତି, ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଅଛି। କିଛି ମୋତେ ତଳକୁ ଟାଣୁଅଛି, ଆଉ କିଛି ଏକ୍ସାଇଟମେଣ୍ଟ ମୋତେ ବଢ଼ଉଛି, ମୋର ଏନର୍ଜି ଲେଭେଲ ବଢ଼ଉଛି କିଛି ଭଲ କାମ କରିବାକୁ, କିଛି ଲୋଭାଗ୍ରସ୍ତ ମଧ୍ୟ କରିକି ତଳକୁ ଟାଣୁଅଛି। ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ଚତୁଃପାର୍ଶ୍ୱରେ ଅନେକ ଜାତି ମଧ୍ୟ ଅଛନ୍ତି, ସମାଜରେ ବିଦ୍ୟମାନ ମାନେ ଜ୍ଞାନୀ ଗୁଣୀ ମଧ୍ୟ ଅଛନ୍ତି। ସେହି ଜାତି ଓ ସମାଜମାନଙ୍କ ସଙ୍ଗେ ଜୀବନ ମିଳାପ ଆଳାପ କରିବା ଆମ୍ଭମାନଙ୍କର ଗୋଟିଏ ପ୍ରଧାନ କର୍ମ। ମାନେ ଆମେ ପ୍ରଥମ କର୍ତ୍ତବ୍ୟ କ'ଣ ହେବା ଦରକାର? ସବୁ ସାଙ୍ଗମାନଙ୍କ ସହିତ ସମୟ ସ୍ପେଣ୍ଡ କରିବା, ସବୁ ବିଦ୍ୟମାନ ଲୋକଙ୍କ ମାନଙ୍କ ସହିତ ସମୟକୁ ବିତେଇବା। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ, ତହିଁରେ ଉଦ୍ଭେଦ ହେବ ନାହିଁ। ମାନେ ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ ରହେ, ତହିଁରେ ଉଦ୍ଭେଦ ହେବ ନାହିଁ। କିନ୍ତୁ ବ୍ୟକ୍ତିଗତ ସ୍ୱଭାବ ଚିରସ୍ଥାୟୀ ନୁହେଁ। ଆପଣ ମୋର ମୋର ବୋଲି କେତେ ଦିନ କହିପାରିବେ? ତାହା କ୍ଷଣଭଙ୍ଗୁର, ଦିନେ ନା ଦିନେ ଭାଙ୍ଗିଯିବ। ଆପଣଙ୍କ ଗର୍ବ ବି ଭାଙ୍ଗିଥାଏ, ଆପଣଙ୍କର ଖର୍ବ ବି ଭାଙ୍ଗିଥାଏ। ତେଣୁକରି କୁହାଯାଏ, ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ। କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସ୍ୱଭାବ ହେଲେ, ମାନେ ସବୁ ଲୋକମାନଙ୍କ ସହିତ ମିଶିଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ମାନେ ସେମାନଙ୍କ କହିବା କଥା, କିଛି କିଛି ଲୋକ ଭାବନ୍ତି, ଆମେ ଯଦି ସବୁ ଲୋକଙ୍କ ସହିତ ମିଶିବା, ନିଜସ୍ୱପଣ କିଛି ରହିବ ନାହିଁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆମେ ଜାତୀୟତା ହବା ନିହାତି ଦରକାର। ଏପରି ବିଚାର ଭ୍ରାନ୍ତିମୂଳକ, ମାନେ ମୂଲ୍ୟହୀନ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳ ଲୋପ ପାଇବା ଅସମ୍ଭବ। ଏପରି କେହି ମନେ କରିବେ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁରେ ମୂଳଦୁଆ ଦୃଢ଼ ହେଲେ ଆମ୍ଭ ଦେଶରେ ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ ଓ ଅଦାଲତ ଗୁଡ଼ିକ ଉଠିଯିବ। ଆମେ ଏମିତି କହି ମଧ୍ୟ ପାରିବା ନାହିଁ। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟି ନାହିଁ। ମୁଁ କୌଣସି ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟମାନଙ୍କ ଠାରୁ ତଳଲିଖିତ ମର୍ମରେ ଚିଠି ପାଇଅଛି। ଅର୍ଥାତ୍ ସେଇଭଳି ଭାବରେ କିଛି ଚିଠି ପାଇଛି, ଯାହା ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟଙ୍କ ହସ୍ତଲିଖିତ। ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଅର୍ଥାତ୍ ଏଇଭଳି କିଛି ଗୋଟେ ମନ୍ତବ୍ୟ ରହିଥିଲା। ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅର୍ଥାତ୍ ମୋ ସହିତ ଆପଣଙ୍କର ମନ ଏକଜୁଟ ହେଇପାରିଲା ନାହିଁ। ମାନେ ଆପଣଙ୍କର ମତ କିଛି ଅଲଗା ରହୁଥିଲା, ମୋ ମତ ମଧ୍ୟ କିଛି ଅଲଗା ରହିଲା। ଅତଏବ, ଅର୍ଥାତ୍ ମୁଁ ଏହି ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଥିରେ କାରଣ ଆମ୍ଭମାନଙ୍କର ଜାତୀୟ ଜୀବନର ଅଭାବ ରହିଛି। ଅର୍ଥାତ୍ ଏକତ୍ର ହୋଇ ଚଳିବାର ଅଭାବ ଦେଖାଦେଇଛି। ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା, ଏଥିରେ ସନ୍ଦେହ ନାହିଁ। ଏଠାରେ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଇଚ୍ଛା ହେଉଛି। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ। ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ବହିଯାଏ। ଏହିପରି କେତେ ଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହୁଏ। ଏହିପରି କେତେ ଗୁଡ଼ିଏ ନାଳ ନଦୀରେ ପରିଣତ ହୋଇ ତଳକୁ ବହିଯାଏ ଓ ଶେଷରେ ସମୁଦ୍ରରେ ଯାଇ ଲୀନ ହୁଏ। କ'ଣ ହୁଏ? ପଡ଼େ। ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ, ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ଅର୍ଥାତ୍ ସେ ସବୁବେଳେ ତଳକୁ ତଳକୁ ବୋହିକି ଯାଇଅଛି ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ଯାଇଅଛି। ଜଳର ଜାତୀୟ ଗୁଣ ନିମ୍ନ ଗତି। କ'ଣ? ସେ ସବୁବେଳେ ତଳକୁ ତଳକୁ ଯିବାକୁ ଚେଷ୍ଟା କରିଛି। କ'ଣ ତାର ଗୁଣ ଥିଲା ସେଇଟା। ସେ ତାର ଗୁଣରୁ କେବେ ହେଲେ ବାହାରିକି ଯିବାକୁ ଚେଷ୍ଟା କରିନାହିଁ। ତାର ଯୋଉଟା ଧର୍ମ ଥିଲା, ଯୋଉଟା ତାର କର୍ତ୍ତବ୍ୟ ଥିଲା, ସେ ସବୁବେଳେ କରିଆସିଛି। ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ ଓ ମହାସାଗରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରିନାହିଁ। ଅର୍ଥାତ୍ ସେ ଯେତେବେଳେ ବିନ୍ଦୁଏଟେ ଥିଲା, ସେତେବେଳେ ମଧ୍ୟ ସେ ତାର ଜାତୀୟ ଗୁଣକୁ ହରାଇନି କି ଯେତେବେଳେ ବଡ଼ ସମୁଦ୍ରରେ ପରିଣତ ହେଲା, ସେଥିରେ ମଧ୍ୟ ସେ ତାର ଜାତୀୟ ଗୁଣକୁ ହରାଇ ନାହିଁ। ତାହେଲେ ଆମେ ଗର୍ବ କାହିଁକି କରିବା? ଆମେ ନିଜ ମଧ୍ୟରେ କାହିଁକି ନିଜର ପରିବର୍ତ୍ତନ ଆଣିବା? କାହିଁକି ଆମେ ସବୁବେଳେ ଜାତୀୟତା ଭାବକୁ ରଖିପାରିବା ନାହିଁ? ଯଦି ଗୋଟେ ବିନ୍ଦୁ ଜଳ ନିଜର ଜାତୀୟତା ରଖିପାରିଲା, ତାହେଲେ ଆମେ କାହିଁକି ରଖିପାରିବା ନାହିଁ? ଓକେ, ଆମ୍ଭ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିପାରିବା ଏକାନ୍ତ ଆବଶ୍ୟକ। ଅର୍ଥାତ୍ ଆମେ ସମସ୍ତେ ସବୁ ସମୟରେ ଜାତୀୟତାବାଦକୁ ଅଧିକ ଗୁରୁତ୍ୱ ଦେବା ଦରକାର। ଆମ୍ଭମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ିଥାନ୍ତି, ସେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ। ଅର୍ଥାତ୍ ସପୋଜ ଦୁଇ ଜଣ ଆପଣମାନେ କଥାବାର୍ତ୍ତା ହେଉଛନ୍ତି, ଜଣେ ଜଣଙ୍କର କଥାକୁ ବୁଝିପାରୁନାହିଁ, ତାହେଲେ ଏଇଠି ସାହାଯ୍ୟ କରିବା ଦରକାର, ନା କି ଗଣ୍ଡଗୋଳ କରିବା ଆବଶ୍ୟକ। ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ତୁମ୍ଭ ମନରେ ରାଗ ହୁଏ କାହିଁକି? କାହିଁକି ରାଗ ହୁଏ? ସେଇଟା ହିଁ ହେଉଛି ଜାତୀୟତାବାଦ। ଆପଣମାନେ ନିଜେ ସହିପାରିବେ ନାହିଁ। ଆମ ରାଜ୍ୟର, ଆମ ଦେଶର କେହି କିଛି ଅସମ୍ମାନ କରୁ, ସେଇଟା ଆମେ ସହିପାରିବାନି। ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଏହା ଜାତୀୟ ଜୀବନର ଗୋଟେ ଚିହ୍ନ, ଏହା ଜାତୀୟ ଜୀବନର ଗୋଟେ ସଂକେତ। ଯେବେ ଜାତୀୟ ଜୀବନର ଚିହ୍ନ ଆମ୍ଭମାନଙ୍କ ମଧ୍ୟରେ ଅଛି, ଅର୍ଥାତ୍ ଆମ ମନରେ ଯେମିତି ସେମିତି ହେଲେ ଜାତୀୟ ଜୀବନ କୋଉଠି ନା କୋଉଠି ଅଛି, ଯାହାଫଳରେ ଆମକୁ କେହି ଆମ ଜାତିକୁ ଗାଳି କଲେ ଆମେ ରାଗିଯାଉ, ତେବେ ଆମ୍ଭେମାନେ ପ୍ରତ୍ୟେକ ଯେ କୌଣସି କାର୍ଯ୍ୟ କରୁ ସେତେବେଳେ, ଆମ୍ଭେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ ସେତେବେଳେ ନିଜ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ କି ମୁଁ ଜାତୀୟ କି ଜାତୀୟତା ରଖି ନାହିଁ? ଓକେ, ଯଦି ଜାତୀୟତା ରଖିଛନ୍ତି, ତାହେଲେ ଜାତୀୟତା ଭାବ ମଧ୍ୟ ରଖନ୍ତୁ। ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ ନାହିଁ କି? ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ଏହି ନିନ୍ଦାରେ ମୋ ଜାତି ଭାଗି ହେଇଯିବ କି? ଏହା ପ୍ରତ୍ୟେକ ବ୍ୟକ୍ତିର ବୁଝିବା ନିହାତି ଆବଶ୍ୟକ। ଅର୍ଥାତ୍ କୌଣସି କାର୍ଯ୍ୟ କରିବା ସମୟରେ ଆମେ ଜାତୀୟତାକୁ ଅଧିକା ଗୁରୁତ୍ୱ ଦେବା ଆବଶ୍ୟକ। ମୋତେ ଯେବେ ଜଣେ କୁବାକ୍ୟ କହେ, ତେବେ ମୁଁ ପ୍ରତ୍ୟୁତ୍ତର ଦେଲେ କିମ୍ବା ପ୍ରତ୍ୟୁତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ କିମ୍ବା ବୃଦ୍ଧି, ହ୍ରାସ କିମ୍ବା ହାନି ହେବ କି? ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକ ତହିଁରେ ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଅର୍ଥାତ୍ ଜାତିର, ମାନେ ଆମ ଓଡ଼ିଶା ଜାତିର ଯେତେବେଳେ କୌଣସି ଗର୍ବ ଗୌରବ ବଢ଼ିଥାଏ, ସପୋଜ ଆପଣମାନେ ଦେଖିଥିବେ, ଇଣ୍ଡିଆ ଲେବୁଲରେ ଯେତେବେଳେ ଓଡ଼ିଶା କୌଣସି ସୁନାମଧନ୍ୟ ଅର୍ଜନ କରେ, ସେତେବେଳେ ଆମକୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗର୍ବ ଅନୁଭବ ହୁଏ। ନିକଟରେ ଯଦି ଆମେ ୟାସ୍ ବାତ୍ୟା କଥା କହିବା, ୟାସ୍ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କୁ ପୁରା ଇଣ୍ଟରନ୍ୟାସନାଲ ଲେବୁଲରୁ ଶୁଭେଚ୍ଛାର ସୁଅ ଆସିଛି। ସବୁ ମନ୍ତ୍ରୀମାନଙ୍କୁ, ନେତାମାନଙ୍କୁ କୁହାଯାଇଛି କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଛି ନା କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ତ ସେତେବେଳେ ଆମକୁ ଗର୍ବ ଏବଂ ଗୌରବ ଉଭୟ କୋଉଠି ନା କୋଉଠି ଦେଖିବାକୁ ମିଳିଥାଏ। ତ ଆମ ମନରେ ସେଇଟା ଅଛି, ତ ଆମେମାନେ ପ୍ରୟୋଗ କାହିଁ କରିବାନି? ଦେଖେଇବାନି କାହିଁକି? ନିଶ୍ଚିତ ଭାବରେ ଦେଖେଇବା। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକ ତହିଁରେ ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଜାପାନ ଜାତିଙ୍କ ବିଷୟ ଆମ୍ଭମାନଙ୍କର ସଭାପତି ମହାଶୟ ତାହାଙ୍କର ବକ୍ତୃତା କହିଅଛନ୍ତି। ଜାପାନ ଜାତିରେ ଉନ୍ନତିର ମୂଳମନ୍ତ୍ର କ'ଣ? ଅର୍ଥାତ୍ ଜାପାନରେ ଉନ୍ନତି ହେବାର ମୂଳମନ୍ତ୍ର କ'ଣ ଅଛି? ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ତାଙ୍କର କ'ଣ? ଏଇଟା ସବୁବେଳେ ପରୀକ୍ଷାରେ ପଡ଼ି ଆସିଛି। ଯୋଉଠି ଯୋଉଠି ଇମ୍ପୋର୍ଟାଣ୍ଟ ଲାଗିବ, ମୁଁ ଆପଣଙ୍କୁ କହିଦେବି। ଓକେ, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଅଛି। ଅର୍ଥାତ୍ ପ୍ରତ୍ୟେକ ଜାପାନୀ ଏବେ ବି ସେହି ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି, ଆମ ଜାପାନୀ ଜାତିର ଚିହ୍ନ ରହୁ, ଆମ ଜାପାନୀ ଜାତି ବୃଦ୍ଧି ପାଉଥାଉ, ପଛେ ମୋର ପ୍ରାଣ କିମ୍ବା ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ। ତ ଏହି ମନ୍ତ୍ର ଦ୍ୱାରା ଆଜି ସେ ଏତେ ବାଟ ସଫଳତାରେ ପହଞ୍ଚନ୍ତି। ତ ଏହି ଭାବ ଯୋଗୁଁ ଆଜି ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଅଛି। ମୁଁ ଦିନେ ମରିବି। ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ। ଏହି ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ଜାତିର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢ଼ୁଛି, ଏଥିରେ ସନ୍ଦେହ ନାହିଁ। ତ ଷ୍ଟୁଡେଣ୍ଟ, ଆଜି ତ ସମୟ ହେଇଛି। ନେକ୍ସଟ କ୍ଲାସରେ ଆମେ ଏହି ପରଠାରୁ, ଏହି ପାରାଗ୍ରାଫ ଠାରୁ ଆଗକୁ ପଢ଼ିବା। ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଷ୍ଟୁଡେଣ୍ଟ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କିଛି ମତାମତ ଦେବାକୁ ଲୋଡ଼ିବାକୁ ଚେଷ୍ଟା କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ। ଷ୍ଟୁଡେଣ୍ଟ, କହି ରଖୁଛୁ, ପ୍ରତ୍ୟେକ ବୁଧବାର ଗୋଟିଏ ଓଡ଼ିଆ ସାହିତ୍ୟର ରଚନା କମ୍ପିଟିସନ୍ ହେଉଛି ଏବଂ ରବିବାର ଦିନ ଇଂଲିଶରେ ଗୋଟେ ରଚନା କମ୍ପିଟିସନ୍ ହେଉଛି। ସେଥିରେ ଆପଣମାନେ ଜିତିଲେ ଗୋଟେ ସାର୍ଟିଫିକେଟ୍ ପାଇବେ। ତ ବିଳମ୍ବ କରନ୍ତୁନି। ପ୍ରତ୍ୟେକ ମାସରେ ଗୋଟେ ସ୍କଲାରସିପ୍ ସାର୍ଟିଫିକେଟ୍, ପ୍ରତ୍ୟେକ ସପ୍ତାହରେ ଦୁଇଟି ଏସେ କମ୍ପିଟିସନ୍, ଯେଉଁଥିରେ ସାର୍ଟିଫିକେଟ୍ ପାଇବେ। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ଦେଖା ହେବ କାଲି ସକାଳ 10ଟାରେ।